ଶିକ୍ଷକତା ଏକ ବୃତ୍ତି ନୁହେଁ, ଏହା ବିଶ୍ୱର ସର୍ବଶ୍ରେଷ୍ଠ ସେବା। ମହାଙ୍ଗାଓ ନିଶ୍ଚିନ୍ତ କୋଇଲି ବ୍ଲକ ଗୁରୁପୂଜନ ସମିତି ଅନୁକୂଲ୍ୟରେ ଏକ ଭର୍ଚୁଆଲ ଗୁରୁପୂଜନ ସଭା ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ସଭାରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷତା କରି କହିଲେ, ଶିକ୍ଷକତା କେବଳ ଏକ ବୃତ୍ତି ନୁହେଁ, ବରଂ ଏହା ବିଶ୍ୱର ସର୍ବଶ୍ରେଷ୍ଠ ସେବା। ସେ ଆହୁରି କହିଲେ, ଯୁଗେ ଯୁଗେ ଗୁରୁ ଶିକ୍ଷକମାନେ ସମାଜରେ ପୂଜା ପାଇ ଆସୁଛନ୍ତି। ସେମାନଙ୍କ ତ୍ୟାଗ ଓ ନିଷ୍ଠା ଯୋଗୁଁ ଦୁନିଆରେ ଭଲ ମଣିଷ ତିଆରି ହୋଇପାରୁଛନ୍ତି। ଗୁରୁଙ୍କୁ ସମ୍ମାନ ଓ ଶ୍ରଦ୍ଧା ପ୍ରଦାନ ପାଇଁ ମନ୍ତ୍ରୀ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାଙ୍ଗା ବିଇଓ ଚକ୍ରଧର ବେହେରା, ନିଶ୍ଚିନ୍ତ କୋଇଲି ବିଇଓ ମନୋରଞ୍ଜନ ବାରିକ, ମହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଯୁବ ନେତା ଅଶୋକ ଓଝା, ଏଭିଇଓ ମଦନ ମୋହନ ମଲ୍ଲ, ନାରାୟଣ ରାଉତ, ଜିଲ୍ଲା ବିଜ୍ଞାନ ସୁପରଭାଇଜର ଅକ୍ଷୟ ଷଡ଼ଙ୍ଗୀ, ଜିଲ୍ଲା ମୋ ସ୍କୁଲ ଓ ମୋ ସରକାରଙ୍କ ନୋଡାଲ ଅଫିସର ଚୌଧୁରୀ ରମାକାନ୍ତ ପ୍ରହରାସ ପ୍ରମୁଖ ଏହି ଭର୍ଚୁଆଲ ସଭାରେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରାର ବିଭିନ୍ନ ଦିଗ ଓ ସରକାରଙ୍କ ଲୋକାଭିମୁଖୀ 5T ଉପରେ ଆଲୋଚନା କରିଥିଲେ। ମହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।